ପିଲାମାନେ ଆଜିର ଲେସନ ନମ୍ବର ପାର୍ଟ 14 ରେ ଘନମୂଳ ଓ ତାର ନିମ୍ନ ପ୍ରଣାଳୀ ବିଷୟରେ ତୁମମାନଙ୍କୁ ଏକ୍ସପ୍ଲେନେସନ ଦେବାକୁ ଚାହୁଁଛି। ଘଟଣା ଘନମୂଳ ଯେତେବେଳେ ଯିବା ଆଗ କହିବା ଘନ କଣ, ଘନ ହଉଛି ଏ ଟୁ ଦି ପାୱାର କ୍ୟୁବ ମୁଁ କହିଥିଲି। ବର୍ତ୍ତମାନ ଯଦି ଏ ଟୁ ଦି ପାୱାର କ୍ୟୁବ ହଉଛି ଗୋଟିଏ ନମ୍ବର ଏକ୍ସ, ତେବେ ଏ ର ଭାଲ୍ୟୁ କେତେ? ଏ ର ଭାଲ୍ୟୁ ହଉଛି ଏକ୍ସ ର କେତେ କ୍ୟୁବ ରୁଟ କେତେ ନବା, ଯେମିତି ସେଠି ବର୍ଗମୂଳରେ ସ୍କୋୟାର ରୁଟ ନଉଥିଲେ, ଘନମୂଳରେ ଆମେ କ୍ୟୁବ ରୁଟ ନବା, ଯୋଉଟାକୁ ଏଭଳି ଲେଖାଯିବ ୟାର ଅର୍ଥ ହଉଛି ଏକ୍ସ ଟୁ ଦି ପାୱାର ୱାନ୍ ବାଇ ଥ୍ରୀ। ଏଇଟା ଭଲ ଭାବରେ ବୁଝ, ଯଦି ଏ ଟୁ ଦି ପାୱାର କ୍ୟୁବ ଏକ୍ସ ଲେଖୁଛି ତେବେ ଏ ର ଭାଲ୍ୟୁ ଯେତେବେଳେ ମୁଁ ବାହାର କରିବି ସେତେବେଳେ ଏକ୍ସ ର କ୍ୟୁବ ରୁଟ ନବାକୁ ହବ, କ୍ୟୁବ ରୁଟ ଅର୍ଥ ହଉଛି ଏକ୍ସ ଟୁ ଦି ପାୱାର ୱାନ୍ ବାଇ ଥ୍ରୀ। ଏଇଟା ହଉଛି ଫର୍ଷ୍ଟ ପଏଣ୍ଟ। ତାପରେ ଆମେ ଯିବା ଘନମୂଳର ଏକ୍ସାମ୍ପଲ ଯେତେବେଳେ ଦେବାକୁ ମୁଁ ଯିବି। ବର୍ତ୍ତମାନ ଏକ ର ଘନମୂଳ କଣ? ଏକ ର ଘନମୂଳ ହଉଛି ଏକ। ତାପରେ ଘନମୂଳକୁ ନ ଯାଇ ଆଉ ଟିକେ ଇଜି କରିବି, ସେଟା ଆଗ ଘନ କହିବି ହେଲେ ତୁମେମାନେ ଘନମୂଳ କରିବା ପାଇଁ ବର୍ତ୍ତମାନ ଏକ ର ୱାନ୍ ର କ୍ୟୁବ ହଉଛି ୱାନ୍, ଦୁଇ ର କ୍ୟୁବ ହଉଛି ଆଠ, ତିନ ର କ୍ୟୁବ ହଉଛି 27, ଫୋର ର କ୍ୟୁବ ହଉଛି 64, ଫାଇଭ ର କ୍ୟୁବ ହଉଛି 125, ସେଇଭଳି ଛଅ ର କ୍ୟୁବ ହଉଛି 216, ସେଭେନ ର କ୍ୟୁବ ହଉଛି 243, ଏଇଟ ର କ୍ୟୁବ ହଉଛି 572, ନଅ ର କ୍ୟୁବ ହଉଛି 739, ଦଶ ର କ୍ୟୁବ ହଉଛି 1000। ବର୍ତ୍ତମାନ ଯୋଉଠି ଜିରୋ ରହୁଛି ଏକକ ସଂଖ୍ୟାରେ, ଯେତିକିଟା ଜିରୋ ଅଛି ତାକୁ ଥ୍ରୀ ଟାଇମ୍ସ କରିଦେଲେ, ତିନି ଗୁଣ କରିଦେଲେ ଆମେ କ୍ୟୁବ ପାଇଦେଉଛୁ। ତମକୁ ଧର ଦିଆ ହେଇଛି 50 ର କ୍ୟୁବ କରିବାକୁ, ତୁମେ କଣ କରିବ? ତିନୋଟି ଜିରୋ ଆଗ ଲେଖିଦବ, ଟୁ ଦି ପାୱାର ଥ୍ରୀ ଅଛି ବୋଲି ପାଞ୍ଚକୁ ତିନି ଥର ଗଣନ କରିଦବ ଆଉ ଲେଖିଦବ। ଇଟ୍ ଇଜ୍ ଭେରି ଇଜି ଟୁ ଡୁ ଲାଇକ୍ ଦାଟ। ସୋ ଏଇଟା ତ ଇଜିଏଷ୍ଟ ପାର୍ଟ, କିନ୍ତୁ ମୁଁ ତୁମକୁ ଆମେ ବି ମନେ ରଖୁଥିଲୁ, ତୁମକୁ ବି ସଜେଷ୍ଟ କରିବି ଯେ ଏଇ କ୍ୟୁବ୍ସ ଗୁଡିକୁ, ଏଇ ଭାଲ୍ୟୁ ଗୁଡିକ ଆଟଲିଷ୍ଟ 10 ବା 12 ପର୍ଯ୍ୟନ୍ତ ତୁମେମାନେ କ୍ୟୁବ୍ ର ଭାଲ୍ୟୁ ଗୁଡିକ ମନେ ରଖ। ତେଣୁ ଏଇଟା ତାର ଓଲଟା ପଚରାଯିବ ଯେ 729 ର କ୍ୟୁବ୍ ରୁଟ୍ କେତେ, ତୁମକୁ ଆସିବା ଦରକାର ଯେ ଏଇଟା ନାହିଁ। ତେବେ ଭାଗ ଫଳରେ କେମିତି ସେଟା ଭାଗ କ୍ରିୟାର ଅନୁସାରେ କିପରି ବାହାର କରିବା ସେଇଟା ମଧ୍ୟ ତୁମକୁ ଦେଖେଇବି। ଆକ୍ଚୁଆଲି ସେଟା ଉତ୍ପାଦକ ଭାବରେ ବାହାର କରାଯାଏ। ଉତ୍ପାଦକ ଯଦି ବାହାର କରୁଛି 729 ତିନିରେ ଡିଭାଇଡ କରିକି ତ ମୋର ଆସିବ 243। ଏଗେନ୍ ରେ ମୁଁ ତିନିରେ ଡିଭାଇଡ କରିପାରିବି କାରଣ ଥିଲେ ତିନିଟା ହଉଛି ତ 81 ବାହାରିବ। ଏଗେନ୍ ତିନିରେ ଡିଭାଇଡ କରିପାରିବି 27 ଆସିବ। ଏଗେନ୍ ତିନିରେ ଡିଭାଇଡ କଲେ 9, ତିନିରେ ଡିଭାଇଡ କଲେ 3 ପାଇବି। ତ କେତେଟା 1, 2, 3, 4, 5, 6 ପାଇବି। ତ 6 ଥର ଲେଖିଦେବି 3 କୁ ପୁଣିକି ହେଲେ 729 ହେଲା। ଆଉ ପ୍ରତି ତିନି ଯୋଡ଼ାରୁ ଗୋଟିଏ ଦିନ ଆମର ଯିବ ଏବଂ ଗୁଣା ହବ, ତେଣୁ ତିନି ର କ୍ୟୁବ ନଅ ର କ୍ୟୁବ ହଉଛି ଆକ୍ଚୁଆଲି 729। ତୁମକୁ ଯେତେବେଳେ କ୍ୱେଶ୍ଚିନ୍ ପଚରା ହବ ଯେ 729 ର କ୍ୟୁବ ରୁଟ୍ କେତେ, ଯୋଉଟାକି ଏମିତି ଲେଖାଯିବ ତାର ଆନ୍ସର ହବ ନ। ଏଇଟା କେମିତି ବାହାରିଲା ଉତ୍ପାଦକ ପ୍ରଣାଳୀ ତୁମମାନଙ୍କୁ ଦେଖେଇଲି। ବର୍ତ୍ତମାନ ଆଜି ପାଇଁ ଏ ଲେସନ୍ ଟି ଏତିକି। କେତୋଟି କ୍ୱେଶ୍ଚିନ୍ ତୁମର ଅନୁଶୀଳନୀରେ ଦେଇଛି, ଉଦାହରଣରେ ମଧ୍ୟ ଦେଇଛି, ସେ ଅନୁଶୀଳନୀ ଗୁଡିକ କରିବାକୁ ଚେଷ୍ଟା କର, ଯୋଉଠି ନିଶ୍ଚୟ ଲେଖି ଜଣେଇବ। ଆମେ ସେ ବିଷୟରେ ଲେସନ ଅପଲୋଡ କରିବୁ ବୁକ୍ସ ରାପିଡ୍ ପ୍ଲାଟଫର୍ମରୁ ସବୁବେଳେ। ଏଇଟା ହଉଛି ମୋଟୋ ଯେ ତୁମମାନଙ୍କୁ ଆମର ଓଡ଼ିଆ ମିଡିୟମର ଯୋଉ ଛୁଆମାନେ ଅଛନ୍ତି, ଯୋଉମାନେ ପଛୁଆ ପଡିଯାଉଛନ୍ତି, କୌଣସି ଅସୁବିଧା ରହୁଛି, ପାଠପଢା ବୁଝିପାରୁନାହାନ୍ତି, ଘରର ସୁବିଧା ଅସୁବିଧା, ସ୍କୁଲର ସୁବିଧା ଅସୁବିଧା, ଏପରି ବିଭିନ୍ନ ଜିନିଷ ହୋଇକି ବହୁତ ପିଲାମାନଙ୍କ ବହୁତ ପ୍ରତିଭା ଥାଇକି ଆଗକୁ ବଢିପାରୁନାହାନ୍ତି। ସବୁଠାରୁ କଷ୍ଟ ହୁଏ ଅଙ୍କ ବୁଝିବାକୁ, କାହିଁକି ନା ଏଇଟା ଗୋଟେ ମେଥଡ, ସେ ମେଥଡଟା ନ ବୁଝିଲେ ଆମେ ଅଙ୍କ ପଢିପାରିବା ନାହିଁ। ତେଣୁ ଆମର ସେଇଟା ହଉଛି ଗୋଲ ଯେ ସବୁ ଛୁଆମାନଙ୍କର ଅଙ୍କ କିପରି ଭଲ ହବ ସେଇଟା ଉପରେ ତାଙ୍କର ସେଇଟା ସେଇ ବେଷ୍ଟଟା ଷ୍ଟ୍ରଙ୍ଗ ହୁଏ। ତ ଯଦି କିଛି ନ ଆସୁଛି ପିଲାମାନେ ପୁରା ଖୋଲା ମନରେ ଫିଡ଼ବ୍ୟାକ୍ ଦବ ବା କମେଣ୍ଟ ଲେଖିବ। ଯଦି କମେଣ୍ଟ ଗୁଡିକ ଆମକୁ ଆମେ ଭାବିଲୁ ଯେ ଏହା ଉପରେ ଆମେ ଲେସନ ଅପଲୋଡ କରିବା କଥା ବା ତୁମମାନଙ୍କ ଡାଉଟ ଦୂର କରିବା କଥା, ତାହେଲେ ଆମେ ନିଶ୍ଚୟ କରିବୁ। ତେଣୁ ଆଶା କରୁଛି ତୁମମାନେ ବି ଆମ ସହିତ ରେସିପୋକେଟ କରିବ, କଥାବାର୍ତ୍ତା କରିବ, ଏଇ ନେଟ୍ ମାଧ୍ୟମରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଜ୍ ୱେଲ୍ ଆଜ୍ ବୁକ୍ସ ରାପିଡ୍ ପ୍ଲାଟଫର୍ମକୁ ଯାଇକି ସେଠି ରେଜିଷ୍ଟର ମଧ୍ୟ କରିବ। ଟେକ୍ କେୟାର, ହାଭ୍ ଅ ଗୁଡ୍ ଡେ, ବାଏ।